ଅଛି ହେଲେ କଣ ହବ ଡାକ୍ତର ନାହିଁ ଡାକ୍ତର ଡାକ୍ତର କିଏ ଦେବ ଓଡ଼ିଶାରେ ଗୋଟେ ମାଇଲ ଖୁଣ୍ଟ କଣ ମାଇଲ ଖୁଣ୍ଟ କଣ ମାଇଲ ଖୁଣ୍ଟ ମୁଁ କହୁଛି ଶୁଣନ୍ତୁ ଡାକ୍ତର ଡାକ୍ତର ପଦମପୁର ନିର୍ବାଚନ ମଣ୍ଡଳରେ କାହିଁକି ଡ୍ରପ ଆଉଟ ସଂଖ୍ୟା ବଢିଛି ପଦ୍ମପୁର ହସ୍ପିଟାଲ ଆପଣ ଚୁପ ରହନ୍ତୁ ନାଇଁ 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 ଦିନ କରେ ଭୁଲେ ଜଣକ ଜୀବନ ଯାଇପାରେ ମାଇଣ୍ଡେଡ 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 ସାର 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 ପ୍ଲିଜ ବରଗଡ଼ ସଂସଦୀୟ କ୍ଷେତ୍ର ପଦମପୁର ନିର୍ବାଚନ ମଣ୍ଡଳୀ ପଦମପୁର ବସ୍ ଷ୍ଟାଣ୍ଡ ନା ଆଚ୍ଛା ଦୁଃଖ ପାଉଛୁ ଆମେ ଗାଁ ଗହଳିରୁ ହେଲା ଯେନ୍ ଧାନ ମଣ୍ଡିର କଥା ନା ବସ୍ତା ଯୋଗାଇ ଦଉଛନ୍ ନା ସୁତୁଲି ଯୋଗାଇ ଦଉଛନ୍ ଗୋଟେ ଡାକ୍ତର ଦେଖୁଛେ ଯେ 12 ବଜେ ଦେଖିଲା ଆର ଦିନ 24 ଘଣ୍ଟା ହେଲା ଯେ ଥରେ ହସ୍ପିଟାଲ ଇଏ ପଦମପୁର ହସ୍ପିଟାଲ ପାଣ୍ଡିଆନ ବାବୁ 5T ଛାଡ଼ି ଆଜି ବିଜେଡି ଜଏନ୍ କରିଦେଲେ ସାଙ୍ଗେ ସାଙ୍ଗେ ରାତାରାତି ହେଇଯାଉଛି କିନ୍ତୁ ଜିଲ୍ଲା କାହିଁକି ହେଇପାରୁନି ଆ ଜିଲ୍ଲା ଗୋଟେ ଇନର ମୁଖ୍ୟ ସମସ୍ୟା ଆଜ୍ଞା ଜିଲ୍ଲା ଦାବି ପ୍ରସଙ୍ଗ ନୁହେଁ ଜିଲ୍ଲା ଜିଲ୍ଲା ଦାବି ପ୍ରସଙ୍ଗ ନୁହେଁ ଏଠି ଆବଶ୍ୟକତା ଅଛି ଜିଲ୍ଲାର ଏଥର 24 ମହାଲଢ଼େଇ ଓଡ଼ିଶା ମୁଡ୍ରେ ବରଗଡ଼ ସଂସଦୀୟ କ୍ଷେତ୍ରର ପଦମପୁର ନିର୍ବାଚନ ମଣ୍ଡଳୀ ଦେଖନ୍ତୁ ମେ 12 ରବିବାର ରାତି 9:30 जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।